ମୁଁ ବି କ'ଣ କହିବି, ସେ ଦୁଃଖହରା କଥା କହିଲେ ବି ମାନେ ସେ ଦୁଃଖ କଥା କହିବାକୁ ବି ସାହସ ବି ପାଉନି ନା ଧୈର୍ଯ୍ୟ ବି ଆମର ନାହିଁ, ଯେହେତୁ ଏତେ ବଡ଼ ପୁଅକୁ ହରେଇଛନ୍ତି। ଥାନାକୁ ଯାଇଥିଲେ, ଥାନାବାଲା ବି କିଛି ଶୁଣିଲେନି, କ୍ରାଇମବ୍ରାଞ୍ଚ ଅଫିସରେ ବି କିଛି ଶୁଣିଲେନି, ସବୁଠେଇ ଚାପ ପକାଯାଇଛି। ଆମର ମନ୍ତ୍ରୀ ଦାମୋଦର ରାଉତ ସିଏ ସେତେବେଳେ ଥିଲେ, ତାପରେ ତାଙ୍କ ପୁଅ ସମ୍ବିତ ରାଉତ ସିଏ ବି ଅଛନ୍ତି ଏବେ। ତେଣୁକରି ଯାହାକୁ ବି ଏ ଅଭିଯୋଗଟା କରିବାକୁ ଆମେ ଯାଉଛୁ ସେ ହଠାତ୍ ମନା କରିଦେଉଛନ୍ତି, କହୁଛନ୍ତି ଯେ ଆମର ନେତା ମନ୍ତ୍ରୀ ଆମକୁ ମନା କରୁଛନ୍ତି, ଆମେ ଆପଣଙ୍କ କେସ୍ କିଛି ବୁଝିପାରିବୁ ନାହିଁ।